ହାଉସ୍ ଚାରିଟା ପର୍ଯ୍ୟନ୍ତ ଆର୍ଜନ ହେଇଛି। ନୁପୁର ଶର୍ମା ଉପରେ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, ନରସିଂହ ମିଶ୍ର ତାକୁ ଉତ୍ଥାପନ କଲେ, ବିରୋଧୀ ଦଳ ବିରୋଧ କଲେ, ଆମେ ଫେରେ ନରସିଂହ ମିଶ୍ର ସମର୍ଥନ କଲୁ, ଆମେ ସେ କଲେ, ହୋ ହା ହଲା ଭିତରେ ସେକେଣ୍ଡ ଟାଇମ୍ ବାଚସ୍ପତି ଆସି ଚାରିଟା ପର୍ଯ୍ୟନ୍ତ ହାଉସ୍ ଆର୍ଜନ କରିଛନ୍ତି। ଆମେ ବାଚସ୍ପତିକି ସମ୍ମାନ ଦେଉଛୁ, କିନ୍ତୁ ଯେଉଁଟା ଅନ୍ୟାୟ, ଯେଉଁଟା ସୁପ୍ରିମକୋର୍ଟ କହିଛି ନରସିଂହ ମିଶ୍ର ଉଠାଇଲେ, କ'ଣ କ୍ଷତିଟା ହେଇଗଲା? ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆଜି ଟୁରିଜିମ୍ର କେମିତି ଡେଭଲପମେଣ୍ଟ ହେବ ଆମେ ପ୍ରସ୍ତାବ ଦେଇଛୁ। ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭିକୁ ଆଗାଓ, ନନ୍ଦନକାନନକୁ ଆଗାଓ, ବଟାନିକାଲ ଗାର୍ଡ଼େନକୁ ଆଗାଓ, ଖଣ୍ଡଗିରି ଉଦୟଗିରି ନନ୍ଦନକାନନକୁ ଆଗାଓ, ଆହୁରି ଆଗେଇ ନିଅ। ଟୁରିଜିମ୍ ଜରିଆରେ ରାଜ୍ୟର ବିକାଶ ହେବ, ଖୁବ୍ ବଢ଼ିଆ ହେବ। ଆଜି ଏହି ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ହୋଇଛି, ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ନନ୍ଦନକାନନ ଏବଂ ଚୁଡ଼ଙ୍ଗଡ଼ର ସ୍ୱତନ୍ତ୍ର ବ୍ୟବସ୍ଥା ସେ କରିବେ। ଧନ୍ୟବାଦ।